गल्पर शीर्षक है अदिनिया वर्षा। वर्षा सतरे चमत्कार ये वर्षा। आकाश बक्षर बिजुली मारी पृथ्वीर गगन पवन को प्रकम्पित करी वर्षा को स्वागत करे प्रकृति। एमती एक वर्षण मुखर रात्रि रे वर्षा सहित मोर देखा होइतिला ठीक 2 वर्ष तले। ए वर्षा से वर्षाठू भी किसी कम नथिला। से भी भिजाई पारे बक्ष को, शांत कर दिए हृदयर उताल तरंग को। बेले बेले छाती बिजुली मारे, मन चहली जाए, स्वप्न सब उंकी मारती तुमको स्वागत करने को। तुम कथा खूब मन पड़े, किंतु तमें जानुआरी मासर संध्या लोक भर रक्तिम आभार सुशोभित पश्चिम आकाश। से दिन कोचिंग सारी हॉस्टेल को फेरु थाए, हठात सूर्य लुचिगले बादल कोଳରେ। आउ तापरे अदिनिया वर्षार तांडव लीला। किंकर्तव्य विमूढ़ होई मु रेस्ट हाउस रे आश्रय नेली। हठात कहार निश्वास प्रश्वासर शब्द शुणिपारी किए बोली पचारिली। उत्तर थिला मु वर्षा। तमर से 2 पद कथार मादकता भरी देइथिला मोर हृदय को। वर्षा को अपेक्षा करिबा छड़ा चारा नथिला। सते जेमिति वर्षा पृथ्वी को भिजाई चलीथिला अविराम गति रे। सेतिकी बेलକୁ ମୁଁ ମଧ୍ୟ ଭିଜି ସାରିଥିଲି ମୋ ବର୍ଷାର ପରଶରେ। ବିଜୁଳି ଚମକରେ ଝଲସି ଉଠୁଥାଏ ମୁହଁ ତୁମର। ତମେ ଘରକୁ ଫୋନ୍ କରିବା ପାଇଁ ମୋବାଇଲ ମାଗିଲ। ସତରେ ତମରି ପରଶ ପାଇ ଏ ମନ ଅଜାଣତରେ ଭିଜି ଯାଇଥିଲା। ଭାବିଲି ମନ କଥା ତୁମକୁ କହିଦେବି। ମୋ ବିବେକ ମୋତେ ବାଧା ଦେଲା। ପାରିଲିନି। କାଳେ ତମେ ଭାବିବ ତମ ଅସହାୟତାର ଫାଇଦା ଉଠାଉଛି ବୋଲି। ଘଣ୍ଟେ 2 ଘଣ୍ଟା ପରେ ବର୍ଷା ଛାଡ଼ିଗଲା ପୃଥିବୀକୁ ଛାଡ଼ି। ବର୍ଷା ଚାଲିଗଲା ପୃଥିବୀକୁ ଛାଡ଼ି। ମୋ ବର୍ଷା ମୋତେ ବି। କିନ୍ତୁ ସେଇ ଅଦିନିଆ ବର୍ଷାର ରସାଳ ସ୍ମୃତିର ବାରି ରହିଯାଇଥିଲା ସବୁଦିନ ପାଇଁ। ମୁଁ ସେଦିନ ଫେରି ଆସିଥିଲି ଭାରାକ୍ରାନ୍ତ ହୃଦୟ ନେଇ ହଷ୍ଟେଲକୁ। ସେଇ ଦିନଠୁ ମୁଁ ନିଜକୁ ଭୁଲି ଯାଇଛି। ସତେ ଯେପରି ମୋ ହୃଦୟକୁ କିଏ ଚୋରି କରି ନେଇଛି। ପ୍ରତିଟି ହୃଦସ୍ପନ୍ଦନରେ ତୁମକୁ ସ୍ୱାଗତ କରିବାକୁ ମନରେ ବିଜୁଳି ମାରେ। ମନ ଚହଲି ଯାଏ। ତମେ କିନ୍ତୁ ଆସନି। ମୋବାଇଲର ଡାଏଲ୍ ନମ୍ବରର ଫୋନ୍ ନମ୍ବରରୁ ଅନେକ ଥର ଟ୍ରାଏ କରିଛି, ଉତ୍ତର ପାଏନି। ନିଜେ ମଧ୍ୟ ଯାଇଥିଲି। ଯାହା ଶୁଣିଲି ବିଶ୍ୱାସ କରିପାରିଲିନି। ତମ ବାପାଙ୍କର ଟ୍ରାନ୍ସଫର ହୋଇଯାଇଥିଲା। ସେଦିନ ଯେମିତି ବର୍ଷା ପୃଥିବୀକୁ ଛାଡ଼ି ଚାଲି ଯାଇଥିଲା, ତମେ ଠିକ୍ ସେମିତି ମୋତେ ଏକୁଟିଆ ଛାଡ଼ି ଚାଲି ଯାଇଥିଲ ସବୁଦିନ ପାଇଁ କେଉଁ ଏକ ଅପାହଞ୍ଚ ଇଲାକାକୁ। ତୁମ ପାଇଁ ଏ ବାଦଲ ଅତୀତର ସ୍ମୃତି ହୋଇ ରହିଗଲା କେବଳ। ସତରେ କ'ଣ ତମେ ଅଦିନିଆ ବର୍ଷା? ବାଦଲ କ'ଣ ବର୍ଷା ବିନା ବଞ୍ଚିପାରିବ? ମୁଁ ସିନା ପାରିଲିନି, ତମେ କେମିତି ଏ ବାଦଲକୁ ଭୁଲିଗଲ? ଭୁଲିଗଲ ଅତୀତକୁ, ଯେଉଁ ଅତୀତ ଆଜି ବି ମୋତେ ବଞ୍ଚିବାର ଖୋରାକ ଯୋଗାଉଛି। ମୋର ଯେତେବେଳେ ସେଇ ବର୍ଷା ଭିଜା କଥା ମନେ ପଡ଼େ, ମୋର ଯେତେବେଳେ ସେଇ ବର୍ଷା ଭିଜା ରାତି କଥା ମନେ ପଡ଼େ, ଭାରି ଭଲ ଲାଗେ ତମର ସେଇ କମ୍ପିତ ଓଠ, ବର୍ଷା ଭିଜା ଦେହ, ଆଉ ସେଇ ନିର୍ଜନତା, ସେଇ ବନ୍ଧନ, ସେଇ ସ୍ପର୍ଶ। ନା, ମୋ ବର୍ଷା କେବେ ବି ହେଲେ ଅଦିନିଆ ହୋଇନପାରେ। ସେ ତ ଶ୍ରାବଣରେ ପହିଲି, ସେ ତ ସୃଷ୍ଟି କରିପାରେ ଏ ହୃଦୟରେ ସବୁଜିମା। ଅଦିନିଆ